ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ଜଣେ ଗିରଫ। ଆମର ନୂଆ ଏସ୍ପି ଢେଙ୍କାନାଳରେ ଜଏନ୍ କରିବା ପରେ ତାଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ଯେଉଁ ବ୍ରାଉନ ସୁଗାର ଇଲିଗାଲ ଆର୍ମସ ଡିଲ୍ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆମର ଏସ୍ପି ଢେଙ୍କାନାଳଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେହି ଅନୁସାରେ ଗୋଟିଏ ସ୍ପେଶାଲ ସ୍କ୍ୱାଡ଼ ଆମର ଏସ୍ପି ଢେଙ୍କାନାଳ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇକି ଆଜି ଏସ୍ପି ଆମର ସ୍ପେଶାଲ ସ୍କ୍ୱାଡ଼ ଢେଙ୍କାନାଳ ଏବଂ କାମାକ୍ଷାନଗର ପୋଲିସ ଷ୍ଟାଫଙ୍କ ସହାୟତାରେ ଆଜି ଗୋଟିଏ ବଡ଼ ସଫଳତା ମିଳିଛି। ଏଥିରେ ପ୍ରାୟ ଆମର 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର ସହ 3020 ଟଙ୍କା, ଗୋଟିଏ ମୋବାଇଲ ଫୋନ, ଗୋଟିଏ ବୁଲେଟ୍ ମୋଟରସାଇକେଲ ଆଜି ଜବତ ହୋଇଛି। ଏବଂ ଏଥିରେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା ଯିଏକି ଏଇ ଯେଉଁ ଡ୍ରଗ୍ସ ଡିଲ୍ ପ୍ରାୟ 6 ମାସ ହେଲା କରିଆସୁଛି ତାକୁ ଆଜି ଗିରଫ କରାହୋଇଛି। ତାକୁ ଆମେ କୋର୍ଟକୁ ଆଜି ପଠାଇବୁ। ମୁଁ କହିଲି ଆପଣମାନଙ୍କୁ ଦେଖନ୍ତୁ, ସେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା ସେ ଆରେଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ତା ମା ଏଇ ଡ୍ରଗ୍ କେସ୍ରେ ଆରେଷ୍ଟ ହୋଇକି ଜେଲ୍ରେ ଥିଲା, ଏବେ 3-4 ଦିନ ହେଲା ବେଲ୍ରେ ଆସିଛି। ଏଥିରେ ଆମର ପ୍ରାୟ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଆନୁମାନିକ ମୂଲ୍ୟ ଆପଣଙ୍କର ଗ୍ରାମ ପିଛା 3000 ଟଙ୍କା, ତେଣୁ ସେଇ ଅନୁସାରେ ଆମର ସେ ପଇସା ସେ ଆମେ ହିସାବ କରିଦେବେ ଆପଣ, ଲକ୍ଷାଧିକ ଟଙ୍କା ହେବ। ଏବଂ ଏଥିରେ ଆମର ଗୋଟିଏ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ ଆଉ କ୍ୟାସ୍ 3020 ଟଙ୍କା ଜବତ ହୋଇଛି। ତାପରେ ଆମର ଯେଉଁ ଡେଙ୍ଗ ଆମର କାମାକ୍ଷାନଗର କଲେଜ ବାଇପାସରୁ ତାକୁ ଧରାହେଲା। ହଁ, ସେ ବିକ୍ରି କରୁଛି ଏଠି 6 ମାସ ହେଲା, ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଛି। ତା ମା ମଧ୍ୟ ଗତ 6 ମାସ ହେଲା ଏଥିରେ ଧରିକି ଗିରଫ ହୋଇକିରି ଫରଡ ହେଇଥିଲା ଏବଂ ଜେଲ୍ରେ ଥିଲା, ଏବେ 3 ଦିନ ହେଲା ବେଲ୍ ଯାଇଛି। ଇଏ ମଧ୍ୟ ଆଜି ଆରେଷ୍ଟ ହେଇଛି, ବିକ୍ରି କରୁଥିଲା ସେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଲେଜ ବାଇପାସ ନିକଟରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ମୁଣ୍ଡିଦେଉଳି ଗ୍ରାମର ରଞ୍ଜନ କୁମାର ବେହର ଓରଫ ବୁଦୁରୀ। ରଞ୍ଜନ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ବାଇପାସରେ ବେପାର ଉଦ୍ଦେଶ୍ୟରେ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡ୍ ଏବଂ କାମାକ୍ଷାନଗର ପୋଲିସ ମିଳିତରେ ମାଡ଼ି ବସିଲେ। ତେବେ ତାଙ୍କଠାରୁ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର, ଗୋଟିଏ ବୁଲେଟ୍ ଗାଡ଼ି, ଗୋଟିଏ ମୋବାଇଲ ସହ 3000 ଟଙ୍କା ଜବତ କରିଛି। କିଛିଦିନ ତଳେ ରଞ୍ଜନର ମା ବ୍ରାଉନ ସୁଗାର ବ୍ୟବସାୟରେ ଧରାପଡ଼ିଲେ, ଜେଲ୍ରେ ଥିଲେ। ଦୀର୍ଘ 6 ମାସ ହେବ ରଞ୍ଜନ ବ୍ରାଉନ ସୁଗାର ବ୍ୟବସାୟ କରିଥିବା ପୋଲିସ ନଜରରେ ଥିଲା। ଆଜି ସକାଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳର ସ୍ୱତନ୍ତ୍ର ଟିମ୍ ଏବଂ କାମାକ୍ଷାନଗର ପୋଲିସର ମିଳିତରେ ଏହି ଚଢ଼ାଉ କରିଥିବା ଢେଙ୍କାନାଳର ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।